ଅଗଷ୍ଟରେ ଅସମ୍ଭାଳ କରୋନା ସ୍ଥିତି, ଟେଷ୍ଟିଂ ବଢ଼ୁଛି, ପଜିଟିଭ୍ ବଢ଼ୁଛି। ଶନିବାର ରେକର୍ଡ କରିଛି ମହାମାରୀ, ଗୋଟିଏ ଦିନରେ ସର୍ବାଧିକ 2496 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 47,887 ଟେଷ୍ଟିଂ ହୋଇଛି। 7,000 RT-PCR ଟେଷ୍ଟିଂ, 40,761 ଆଣ୍ଟିଜେନ୍ ଟେଷ୍ଟ, 126 ଟ୍ରୁନାଟ୍ ଟେଷ୍ଟ ହୋଇଛି। ଶନିବାର ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 1591 ଓ ଲୋକାଲ କେସ୍ 905। ଖୋର୍ଦ୍ଧାରେ ସର୍ବାଧିକ 378 ପଜିଟିଭ୍ ବାହାରିଥିବା ବେଳେ ରାଜଧାନୀରେ ସ୍ଥିତି ଅସମ୍ଭାଳ। ଭୁବନେଶ୍ୱରରେ 277 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲୋକାଲ ସଂକ୍ରମଣ ଅଧିକ ଚିନ୍ତା ବଢ଼ାଇଛି। ଏଥିସହିତ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 5,000 ପାର କରିଛି। ସେହିପରି ଗଞ୍ଜାମରୁ 327, ସୁନ୍ଦରଗଡ଼ରୁ 156 ପଜିଟିଭ୍ ବାହାରିଛନ୍ତି। ସେହିପରି ରାୟଗଡ଼ାରୁ 146 ଜଣ, ପୁରୀରୁ 93, ସମ୍ବଲପୁରରୁ 81 ଓ ମାଲକାନଗିରିରୁ 73 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57,126 ବୃଦ୍ଧି ପାଇଛି। ସେହିପରି ଆଜି 9 ଜଣଙ୍କ ଜୀବନ ନେଇଛି ମହାମାରୀ। ସମ୍ବଲପୁରରୁ 4 ଓ କଟକରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ, କେନ୍ଦୁଝର, ନୟାଗଡ଼ରୁ ଜଣେ ଲେଖାଏଁ କରୋନାରେ ଆଖି ବୁଜିଛନ୍ତି। ଆଜି ଆମ ରାୟଗଡ଼ା ଜିଲ୍ଲାରୁ 146 ପଜିଟିଭ୍ କେସ୍ ଆସିଛି। ଏଥିରୁ ବିଷମକଟକରୁ ଜଣେ, ଚନ୍ଦ୍ରପୁରରୁ 8 ଜଣ, ବୁଡ଼ାରୀରୁ 8 ଜଣ, ଗୁଣୁପୁର ରୁରାଲରୁ 17 ଜଣ, ଗୁଣୁପୁର ଅର୍ବାନରୁ 11 ଜଣ, କେସିଂପୁରରୁ 6 ଜଣ, କାଶୀପୁରରୁ 3 ଜଣ, କୋଲନରାରୁ ଜଣେ, ପଦମପୁରରୁ 8 ଜଣ, କଣ୍ଟାକ୍ଟ ଟ୍ରେସିଂରୁ 111 ଜଣ ଅଛନ୍ତି। ଆଇଏଲ୍ଆଇ ସାରିଥିବା ସିମ୍ପଟମ୍ସ 116, ଟ୍ରାଭେଲ ହିଷ୍ଟ୍ରି 5 ଜଣଙ୍କର ଅଛି, ଟିଏମ୍ସିରୁ 2 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 144 ଜଣ, ମେଲ୍ ଅଛନ୍ତି 107 ଜଣ, ଫିମେଲ୍ ଅଛନ୍ତି 39 ଜଣ। ଆମ ନବରଙ୍ଗପୁର ଜିଲ୍ଲାର ଆଉ 11 ଜଣ ଅଧିକା କରୋନା ପଜିଟିଭ୍ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ହୋମ୍ ଆଇସୋଲେସନ୍ରେ ରହିବେ ଏବଂ ବାକି 5 ଜଣ ଆମର କୋଭିଡ୍ ହେଲ୍ଥ ସେଣ୍ଟରକୁ ତାଙ୍କୁ ସିଫ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ସେପଟେ ପଜିଟିଭ୍ ଚିହ୍ନଟ ପରେ ଖୋର୍ଦ୍ଧା ବେଗୁନିଆ ବ୍ଲକର ହାଟସାହି, ଚମ୍ପତିପୁର, ସିମୋର, ସିମୋର ପାଟଣା ଓ ସିମୋର ବଜାର ଅଞ୍ଚଳକୁ ସୋମବାର ଦିନ 12 ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସଟ୍ଡାଉନ୍ ସମୟରେ ଯଦି କୌଣସି ଦୋକାନ ଖୋଲା ରହିଥିବ ତେବେ ପ୍ରଶାସନ ପକ୍ଷରୁ ମାସେ ପର୍ଯ୍ୟନ୍ତ ଉକ୍ତ ଦୋକାନକୁ ବନ୍ଦ କରି ଦିଆଯିବ ବୋଲି ସରପଞ୍ଚ ଚିଠି ମାଧ୍ୟମରେ ଜଣାଇଛନ୍ତି। ରାଜ୍ୟରେ ଏବେଠୁ କରୋନା ଭୟଙ୍କର ସ୍ଥିତିରେ ପହଞ୍ଚିଥିବା ବେଳେ ଆଗକୁ ଆହୁରି ଟେଷ୍ଟିଂ ବଢ଼ିବାର ଅଛି। ଏମିତିରେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।